ନମସ୍କାର। ଆସନ୍ତୁ, ଆଜି ଏକ ଜବରଦସ୍ତ ଭୌଗୋଳିକ ଯାତ୍ରାରେ ବାହାରିବା। ଆମେ ମହାକାଶରୁ ଆରମ୍ଭ କରି ସିଧାସଳଖ ତଳକୁ ଖସି ଆସିବା, ଗୋଟିଏ ଛୋଟ ତୁଷାର ସ୍ରୋତ ବା ଗ୍ଲେସିୟର ପର୍ଯ୍ୟନ୍ତ। ଏହି ଆଲୋଚନାରେ କିଛି ମଜାଦାର ମ୍ୟାପ୍ ଟ୍ରିକ୍ ଏବଂ ସହଜ କୌଶଳ ବ୍ୟବହାର କରି ଆମେ ଭାରତୀୟ ଉପମହାଦେଶର ସମ୍ପୂର୍ଣ୍ଣ ଭୂଗୋଳକୁ ନିଜ ମୁଣ୍ଡରେ ଏକଦମ ସେଟ୍ କରିଦେବା। ପ୍ରସ୍ତୁତ ତ? 1984 ମସିହାର ସେହି ଐତିହାସିକ କଥା ଆପଣଙ୍କର ନିଶ୍ଚୟ ମନେଥିବ, ଯେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଭାରତର ପ୍ରଥମ ମହାକାଶଚାରୀ ରାକେଶ ଶର୍ମାଙ୍କୁ ପଚାରିଥିଲେ କି ମହାକାଶରୁ ଆମ ଦେଶ କିପରି ଦିଶୁଛି। ତାଙ୍କର ସେହି ଆଇକନିକ୍ ଉତ୍ତର ଥିଲା, "सारे जहां से अच्छा"। ବସ୍, ଠିକ୍ ସେହି ମହାକାଶର ବିଶାଳ ଦୃଷ୍ଟିକୋଣରୁ ହିଁ ଆମେ ଆଜିର ଏହି ଯାତ୍ରା ଆରମ୍ଭ କରିବା। ଏତେ ବଡ଼ ଏବଂ ଜଟିଳ ଭୂଗୋଳକୁ କେମିତି ସହଜରେ ମନେ ରଖିବେ? ବହୁତ ସିମ୍ପଲ୍। ଆମେ ଆଜି ଏହାକୁ ଛଅଟି ସାଧାରଣ ପଦକ୍ଷେପରେ ବୁଝିବା। ପ୍ରଥମେ ମହାକାଶରୁ ଦୃଶ୍ୟ, ତାପରେ the border box trick, the rule of five, northern wall ବା ଉତ୍ତରର ପ୍ରାଚୀର, ଏସିଆଜ୍ ୱାଟର ଟାୱାର ଏବଂ ଶେଷରେ ସବୁଠାରୁ ଛୋଟ ସରୁ ଅଂଶ, ଦି ମାଇକ୍ରୋଜୁମ୍। ଆସନ୍ତୁ ଆଗକୁ ବଢ଼ିବା। ତେବେ ପ୍ରଥମ ବିଭାଗ, ଦ ଭ୍ୟୁ ଫ୍ରମ୍ ସ୍ପେସ୍, ଅର୍ଥାତ୍ ମହାକାଶରୁ ଏକ ବୃହତ ଦୃଷ୍ଟିକୋଣ। ସବୁଠୁ ପୂର୍ବରୁ ଏହାର ବିଶାଳତାକୁ ଟିକେ ଅନୁଭବ କରନ୍ତୁ। ଆକାର ଦୃଷ୍ଟିରୁ ଏହା ପୃଥିବୀର ସପ୍ତମ ବୃହତ୍ତର ଦେଶ। ଆମେ ଏସିଆ ମହାଦେଶର ଗୋଟିଏ ଅଂଶ ହୋଇପାରୁ, କିନ୍ତୁ ଆମର ଭୌଗୋଳିକ ଆକାର ଏତେ ବଡ଼ ଯେ ଏହାକୁ ଗୋଟିଏ ସମ୍ପୂର୍ଣ୍ଣ ଅଲଗା ଖଣ୍ଡ ବା ଭାରତୀୟ ଉପମହାଦେଶ ବୋଲି କୁହାଯାଏ। ଏହି ଚମତ୍କାର ଜଳପ୍ରପାତ ଓ ପାହାଡ଼ିଆ ଅଞ୍ଚଳଗୁଡ଼ିକୁ ଦେଖନ୍ତୁ। ଏହି ଅସମ୍ଭବ ପ୍ରାକୃତିକ ବିବିଧତା ହିଁ ଆମକୁ ଏସିଆର ବାକି ଅଂଶଠାରୁ ସମ୍ପୂର୍ଣ୍ଣ ଅଲଗା କରିଥାଏ। ଏହା ଏକଦମ ନିଆରା ନୁହେଁ କି? ଏବେ ଆସିବା ଦ୍ୱିତୀୟ ବିଭାଗକୁ, ଦି ବର୍ଡର ବକ୍ସ ଟ୍ରିକ୍, ସୀମା ମନେ ରଖିବାର ସବୁଠୁ ସହଜ ଉପାୟ। ଏହା ହେଉଛି ଆମର ପ୍ରଥମ ମ୍ୟାପ୍ ଟ୍ରିକ୍। ମାନଚିତ୍ରକୁ ମନେ ରଖିବା ପାଇଁ ନିଜ ମୁଣ୍ଡରେ ଗୋଟିଏ ବିଶାଳ ପ୍ରାକୃତିକ ବାକ୍ସର କଳ୍ପନା କରନ୍ତୁ। ଏହି ବର୍ଡର ବକ୍ସର ଚାରୋଟି କାନ୍ଥ କ'ଣ କ'ଣ? ଉତ୍ତରରେ ରହିଲା ବିରାଟ ହିମାଳୟ, ପଶ୍ଚିମରେ ଆରବ ସାଗର, ଦକ୍ଷିଣରେ ଥିବା ବିଶାଳ ଭାରତ ମହାସାଗର ଏବଂ ପୂର୍ବରେ ଆମର ବଙ୍ଗୋପସାଗର। ଏହି ଚାରୋଟି କେବଳ ସୀମାରେଖା ନୁହେଁ, ବରଂ ଏହା ଏମିତି ଏକ ପ୍ରାକୃତିକ କାନ୍ଥ ଯାହା ଶହ ଶହ ବର୍ଷ ଧରି ଆମର ଜଳବାୟୁ, ସଂସ୍କୃତି ଓ ଇତିହାସକୁ ସୁରକ୍ଷିତ ଏବଂ ସ୍ୱତନ୍ତ୍ର କରି ରଖି ଆସିଛି। ବାହାର କାନ୍ଥ ତ ହୋଇଗଲା। ବର୍ତ୍ତମାନ ବିଭାଗ 3, ଦି ରୁଲ୍ସ ଅଫ୍ ଫାଇଭ୍। ଆମେ ଦେଶର ବାହ୍ୟ ସୀମା ବୁଝିଗଲେ, ଏବେ ଭିତରକୁ ଯିବା। ଏଠାରେ କାମରେ ଆସିବ ଆମର ମଜାଦାର ରୁଲ୍ ଅଫ୍ ଫାଇଭ୍। ମାନେ ଆମ ଦେଶର ସମ୍ପୂର୍ଣ୍ଣ ଭିତର ଅଂଶକୁ ମୁଖ୍ୟତଃ ପାଞ୍ଚଟି ପଜଲ୍ ପିସ୍ ବା ଖଣ୍ଡରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା: 1, ଉତ୍ତରର ବିଶାଳ ପର୍ବତମାଳା; 2, ଗଙ୍ଗା ଓ ସିନ୍ଧୁ ନଦୀର ସମତଳ ଅଞ୍ଚଳ; 3, ଆମର ମରୁଭୂମି ଅଞ୍ଚଳ; 4, ଦାକ୍ଷିଣାତ୍ୟ ମାଳଭୂମି ବା ଡେକାନ୍ ପ୍ଲାଟୋ ଏବଂ 5, ଆମର ସୁନ୍ଦର ଦ୍ୱୀପପୁଞ୍ଜ। ବାସ୍, ଏହି ପାଞ୍ଚଟି ଅଂଶକୁ ଯୋଡ଼ିଦେଲେ ଆମର ସମ୍ପୂର୍ଣ୍ଣ ମାନସିକ ମାନଚିତ୍ର ପ୍ରସ୍ତୁତ। ବର୍ତ୍ତମାନ ଚତୁର୍ଥ ବିଭାଗ, ଦ ନର୍ଦର୍ନ ୱାଲ୍, ଆମ ଉତ୍ତରର ବିଶାଳ ପ୍ରାଚୀର। ସେହି ପାଞ୍ଚଟି ଭାଗ ମଧ୍ୟରୁ ଆସନ୍ତୁ ସବୁଠାରୁ ଆକର୍ଷଣୀୟ ଭାଗ ଉପରେ ନଜର ପକାଇବା, ଆମର ହିମାଳୟ। ମହାକାଶରୁ ନିଆଯାଇଥିବା ଏହି ଉପଗ୍ରହ ଚିତ୍ରକୁ ଟିକେ ଧ୍ୟାନ ସହକାରେ ଦେଖନ୍ତୁ। ଦେଖୁଛନ୍ତି ନା, ଏହି ପର୍ବତମାଳା ଭାରତର ଉତ୍ତର ସୀମାରେ କେମିତି ଏକ ବିରାଟ ବକ୍ରାକାର କାନ୍ଥ ଭଳି ଛିଡ଼ା ହୋଇଛି? ଏହା କେବଳ ପାହାଡ଼ ନୁହେଁ, ପ୍ରକୃତିର ଏକ ଅଦ୍ଭୁତ ସୁରକ୍ଷା ବଳୟ। ଆଉ ଏହାର ବିଶାଳତା କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଠାରେ ଆପଣ ଯେଉଁ ପର୍ବତ ଶ୍ରେଣୀ ଦେଖୁଛନ୍ତି, ତାହା ଛୋଟମୋଟ ନୁହେଁ, ବରଂ ଏହାର ଲମ୍ବ ପ୍ରାୟ 2400 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ହଁ, ଠିକ୍ ଶୁଣିଲେ, 2400 କିଲୋମିଟର ଦୀର୍ଘ ଏକ ଅଭେଦ୍ୟ ପ୍ରାଚୀର। ଟିକେ କଳ୍ପନା କରନ୍ତୁ, ଏହା କେତେ ବଡ଼! ଏବେ ଆସିବା ଆଉ ଏକ ରୋଚକ ତଥ୍ୟକୁ, 8 ଥାଉଜେଣ୍ଡସ୍। ଏହାର ମାନେ କ'ଣ? ଯେଉଁ ପାହାଡ଼ ଶିଖରଗୁଡ଼ିକର ଉଚ୍ଚତା 8000 ମିଟରରୁ ବି ଅଧିକ, ସେଗୁଡ଼ିକୁ ଭୂଗୋଳବିଦ୍ମାନେ 8 ଥାଉଜେଣ୍ଡସ୍ କୁହନ୍ତି। ଆଉ ମଜା କଥା ହେଲା, ଏହି ଆକାଶଚୁମ୍ବୀ ଶିଖରଗୁଡ଼ିକ କେବଳ ଗୋଟିଏ ଦେଶରେ ସୀମିତ ନୁହେଁ, ଏହା ଭାରତ ସମେତ ଛଅଟି ଦେଶରେ ବ୍ୟାପି ରହିଛି। ଏହା ଏତେ ଉଚ୍ଚ ଯେ ସତରେ ଲାଗେ ଯେମିତି ସିଧା ଆକାଶକୁ ଛୁଇଁଦେବ। ଏବେ ଆଗକୁ ବଢ଼ିବା ପଞ୍ଚମ ବିଭାଗକୁ, ଏସିଆଜ୍ ୱାଟର ଟାୱାର, ଏସିଆର ପ୍ରମୁଖ ଜଳଦୁର୍ଗ। ତେବେ ଏହି ବିଶାଳ ବରଫ ପାହାଡ଼ କେବଳ ଦେଖିବାକୁ ସୁନ୍ଦର ନୁହେଁ, ଏହା ଆମ ସମସ୍ତଙ୍କ ପାଇଁ ଏକ ଜୀବନରେଖା। ଏହାକୁ ଏସିଆର ଜଳଦୁର୍ଗ କୁହାଯାଏ, କାରଣ ଖରାଦିନେ ଏହି ବରଫ ତରଳି ଗଙ୍ଗା, ବ୍ରହ୍ମପୁତ୍ର ଓ ସିନ୍ଧୁ ଭଳି ବିଶାଳ ନଦୀଗୁଡ଼ିକୁ ବର୍ଷ ତମାମ ଜଳ ଯୋଗାଇଥାଏ। ଟିକେ ଭାବନ୍ତୁ, ଏହି ଗୋଟିଏ ପ୍ରାକୃତିକ ବ୍ୟବସ୍ଥା ଉପରେ କୋଟି କୋଟି ଲୋକଙ୍କ ପାନୀୟ ଜଳ, ଚାଷବାସ ଏବଂ ଶିଳ୍ପ ନିର୍ଭରଶୀଳ। ଏହା ସହିତ ଏହି ନଦୀଗୁଡ଼ିକ ସହିତ ଆମର ଗଭୀର ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ସମ୍ପର୍କ ମଧ୍ୟ ଯୋଡ଼ି ହୋଇ ରହିଛି। ସବୁକିଛି ପରସ୍ପର ସହିତ କେମିତି ଯୋଡ଼ି ହୋଇଛି, ଦେଖୁଛନ୍ତି ତ? ଏବେ ବର୍ତ୍ତମାନ ଆମର ଶେଷ ପର୍ଯ୍ୟାୟ, ବିଭାଗ 6, ଦି ମାଇକ୍ରୋଜୋମ୍। ଆମେ ମହାକାଶରୁ ଏତେ ବଡ଼ ଅଞ୍ଚଳ ଦେଖିଲେ, ଏବେ ସିଧାସଳଖ ଜୁମ୍ ଇନ୍ କରିବା ଗୋଟିଏ ନିର୍ଦ୍ଦିଷ୍ଟ ଜାଗାକୁ। ଏହି ଚିତ୍ରଗୁଡ଼ିକୁ ଦେଖନ୍ତୁ। ଏହା ହେଉଛି ଗୋମୁଖର ବରଫାବୃତ ଏବଂ ପଥୁରିଆ ଇଲାକା, ଯାହାକି ବିଶାଳ ଗଙ୍ଗୋତ୍ରୀ ଗ୍ଲେସିୟରର ଏକଦମ ଶେଷ ଭାଗ। ଆଶ୍ଚର୍ଯ୍ୟ ଲାଗେ ନା? ମହାକାଶରୁ ଦେଖାଯାଉଥିବା ସେହି ବିଶାଳ ନଦୀ ବ୍ୟବସ୍ଥା ଠିକ୍ ଏହିଭଳି ଏକ ଛୋଟ, କଠୋର ଓ ବରଫାଚ୍ଛନ୍ନ ଜାଗାରୁ ହିଁ ଆରମ୍ଭ ହୋଇଥାଏ। ଏଠାରୁ ହିଁ ପବିତ୍ର ଗଙ୍ଗାର ମୁଖ୍ୟ ଉପନଦୀ ଭାଗୀରଥୀର ସୃଷ୍ଟି। ଏହି ଛୋଟ ଅଂଶଟି ପୂରା ଉପମହାଦେଶ ପାଇଁ କେତେ ବଡ଼ ଆଧାର ସତରେ! ତେବେ ଶେଷରେ ଯିବା ପୂର୍ବରୁ ମୁଁ ଆପଣଙ୍କ ପାଇଁ ଏକ ବଡ଼ ପ୍ରଶ୍ନ ଛାଡ଼ି ଯାଉଛି। ହଜାର ହଜାର ମିଟର ଉଚ୍ଚରେ ଥିବା ଏହି ଗୋଟିଏ ମାତ୍ର ବରଫର ଖଣ୍ଡ ବା ଗ୍ଲେସିୟର କିପରି ତଳେ ଥିବା ଏତେ ବଡ଼ ଉପମହାଦେଶର ସମ୍ପୂର୍ଣ୍ଣ ସଂସ୍କୃତି, ଜଳବାୟୁ ଆଉ ଇତିହାସର ରୂପରେଖା ନିର୍ଦ୍ଧାରଣ କରୁଛି? ଆମର ଏହି ବିଶାଳ ଦୁନିଆର ମୂଳଦୁଆ ଏମିତି ଛୋଟ ଛୋଟ ପ୍ରାକୃତିକ ଉପାଦାନରେ କେମିତି ଲୁଚି ରହିଛି, ଭାବିଲେ ଆଶ୍ଚର୍ଯ୍ୟ ଲାଗେ ନାହିଁ କି? ଆଶା କରୁଛି ଆଜିର ଏହି ଆଲୋଚନା ଆପଣଙ୍କ ମନରେ ଭୂଗୋଳ ପ୍ରତି ନିଶ୍ଚୟ ଏକ ନୂଆ ଉତ୍ସାହ ସୃଷ୍ଟି କରିବ।